ପୁଣି ରୁଷର ଜଣେ ପୂର୍ବତନ କମାଣ୍ଡର ଇନ୍ ଚିଫ୍ଙ୍କ ସନ୍ଦେହଜନକ ମୃତ୍ୟୁ। ଏକ ଟ୍ୟାଙ୍କ କାରଖାନାକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ଙ୍କ ଗସ୍ତ ବାତିଲ କରିବା ପରେ ଦିନ ଜେନେରାଲ ଆଲେକ୍ସି ମାସ୍ଲୋଭ୍ଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଥିବା କୁହାଯାଉଛି। ୟୁକ୍ରେନ୍ ସହ ଜେନେରାଲ ଆଲେକ୍ସିଙ୍କ ଘନିଷ୍ଠ ସମ୍ପର୍କ ଥିବା କୁହାଯାଉଛି। ଗତ December 25 ଉରାଭାଲ ଗୁନ୍କଜା ପ୍ଲାଣ୍ଟ ଦାୟିତ୍ୱରେ ଥିବା 69 ବୟସ୍କ ଆଲେକ୍ସିଙ୍କ ମୃତ୍ୟୁ ଘଟିଥିଲା। ମସ୍କୋ ମିଲିଟାରୀ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଥିଲା ବୋଲି କୁହାଯାଉଛି। ଗତ 2004-2008 ଯାଏଁ ଆଲେକ୍ସି ଥିଲେ ରୁଷର କମାଣ୍ଡର ଇନ୍ ଚିଫ୍। ସେ ବ୍ରସେଲ୍ସରେ ରୁଷର ମୁଖ୍ୟ ସାମରିକ ପ୍ରତିନିଧି ଭାବେ କାର୍ଯ୍ୟ କରିଥିଲେ। ମାସ୍ଲୋଭ୍ଙ୍କ ମୃତ୍ୟୁର କାରଣ ସନ୍ଧାନ ଲାଗି ଏକ ତଦନ୍ତକାରୀ ଟିମ୍ ଗଠିତ କରାଯାଇଛି। December 25 ଉରାଲଭ ଗୁଞ୍ଜାବୋଦ ପ୍ଲାଣ୍ଟ ଗସ୍ତ କରିଥାନ୍ତେ ପୁଟିନ। ଯୁଦ୍ଧର ଆବଶ୍ୟକତା ଲାଗି ଅଧିକ ସଂଖ୍ୟକ ଆଧୁନିକ ଟ୍ୟାଙ୍କ ଉତ୍ପାଦନ ଲାଗି ଏହି କାରଖାନାକୁ ଦାୟିତ୍ୱ ଦିଆଯାଇଥିଲେ ବି ଏହା ଉତ୍ପାଦନ କରିବାରେ ବିଫଳ ହୋଇଥିଲା ପ୍ଲାଣ୍ଟରେ। ଫଳରେ ଏହାକୁ ନେଇ ସମାଲୋଚନା କରାଯାଇଥିଲା। ମାତ୍ର ଶେଷ ମୁହୂର୍ତ୍ତରେ ପୁଟିନ୍ ଏହି ପ୍ଲାଣ୍ଟକୁ ଗସ୍ତ ବାତିଲ କରିଥିଲେ। ସେପଟେ ମାସ୍ଲୋଭ୍ଙ୍କ ମୃତ୍ୟୁର କିଛିଦିନ ପୂର୍ବରୁ ବି ପ୍ରାଣ ହରାଇଥିଲେ ରୁଷର ଏକ ଜାହାଜ ତିଆରି କାରଖାନାର ମହାନିର୍ଦ୍ଦେଶକ। ଅଣଆଣବିକ ବୁଡ଼ାଜାହାଜ ନିର୍ମାଣ କରୁଥିବା କମ୍ପାନୀ ଆଡମିରାଲିଟି ଶିପ୍ୟାର୍ଡର ମହାନିର୍ଦ୍ଦେଶକ ଆଲେକ୍ଜାଣ୍ଡର ବୁଜାକୋଭ୍ଙ୍କ ମୃତ୍ୟୁକୁ ନେଇ ନାନା ସନ୍ଦେହ ପ୍ରକାଶ ପାଇଥିଲା। ସେ 2012 କମ୍ପାନୀରେ ନିଯୁକ୍ତି ପାଇଥିଲେ। ସୁସ୍ଥ ଥିବା ଅବସ୍ଥାରେ ତାଙ୍କର କିପରି ମୃତ୍ୟୁ ଘଟିଲା ତାହାକୁ ନେଇ ସସ୍ପେନ୍ସ ଲାଗି ରହିଛି। ପୁଣି ରୁଷର ଜଣେ ପୂର୍ବତନ କମାଣ୍ଡର ଇନ୍ ଚିଫ୍ଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି ଏବଂ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ଏକ ଟ୍ୟାଙ୍କ କାରଖାନାରୁ ସେ ଟ୍ୟାଙ୍କ କାରଖାନାକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ଙ୍କ ଗସ୍ତ ବାତିଲ କରିବା ପରଦିନ ଜେନେରାଲ ଆଲେକ୍ସି ମାସ୍ଲୋଭ୍ଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଥିବା କୁହାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ରୁଷର ପୂର୍ବତନ କମାଣ୍ଡର ଇନ୍ ଚିଫ୍ଙ୍କ ସନ୍ଦେହଜନକ ମୃତ୍ୟୁ, ଏ ମୃତ୍ୟୁ କ'ଣ ଦର୍ଶାଉଛି, କିଭଳି ଭାବରେ ତାଙ୍କର ମୃତ୍ୟୁ ହେଉଛି ତାକୁ ନେଇ ତଦନ୍ତ ମଧ୍ୟ ଜାରି ରହିଛି, କିନ୍ତୁ ଏ ମୃତ୍ୟୁକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହେଉଛି। ସନ୍ଦେହ କ'ଣ କରୁଛନ୍ତି ଆପଣ ମୁଁ ଜାଣିନି, କିନ୍ତୁ ଦେଖନ୍ତୁ କ୍ରମାଗତ ଭାବେ ଏଇଟା ଗୋଟେ 13ତମ ମୃତ୍ୟୁ। 13ତମ ମୃତ୍ୟୁ ହାଇ ପ୍ରୋଫାଇଲ ଲୋକଙ୍କର, ବିଜନେସମ୍ୟାନ ଏବଂ ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ ସହିତ ଯୁକ୍ତ ଥିବା ଲୋକଙ୍କର ମୃତ୍ୟୁ। ତେଣୁ ଗୋଟେ ଦେଶ ଯେତେବେଳେ ଯୁଦ୍ଧରତ, ସେତେବେଳେ ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ ସହିତ ଯୁକ୍ତ ଥିବା ଲୋକଙ୍କର ମୃତ୍ୟୁ କେବେ ବି ସେଇ ଦେଶ ଚାହିଁବନି। ତେଣୁ କ୍ରେମଲିନର ଏଇଟା କେବେ ବି ଇଣ୍ଟରେଷ୍ଟ ନୁହଁ କି ଯୋଉମାନେ ଡିଫେନ୍ସ ଏବଂ ଇକୋନୋମିକ ଆକ୍ଟିଭିଟିରେ ଅଛନ୍ତି, କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ରଷିଆର ମିଲିଟାରୀ ଏବଂ ଇକୋନୋମିକ କ୍ୟାପାବିଲିଟିକୁ, ତାଙ୍କୁ ଏଲିମିନେଟ୍ କରିବା ରୁଷିଆର କେବେ ବି ଇଣ୍ଟରେଷ୍ଟ ନୁହେଁ। ଏଇଟା କେବଳ ଇଣ୍ଟରେଷ୍ଟ ହେଇପାରେ ୟୁକ୍ରେନ୍ ବା ପାଶ୍ଚାତ୍ୟ ଦେଶ ଯେଉଁମାନେ ୟୁକ୍ରେନ୍କୁ ସପୋର୍ଟ କରୁଛନ୍ତି। ତେଣୁ ଏଇ ଯୋଉ ନାରେଟିଭ ତିଆରି କରାଯାଉଛି ଯେ ଏମାନେ ସବୁ ପୁଟିନ୍ଙ୍କର ଆଲୋଚକ ବା ସମାଲୋଚକ, ସେଇଥିପାଇଁ ସେମାନଙ୍କର ମୃତ୍ୟୁ ହଉଛି, ଏଇ ନାରେଟିଭ କି ୟୁ ହାଭ୍ ଟୁ ଟେକ୍ ୱିଥ୍ ଏ ପିଞ୍ଚ ଅଫ୍ ସଲ୍ଟ। ଏଇ ସନ୍ଦେହର ଘେରକୁ ଆହୁରି ବଢେଇବା ଦରକାର ଏବଂ ଏଇ ସନ୍ଦେହର ଘେରରେ ପାଶ୍ଚାତ୍ୟ ଦେଶ, ପର୍ଟିକୁଲାରଲି ୟୁନାଇଟେଡ୍ ଷ୍ଟେଟ୍ସ ଏବଂ ତାର ଗୁଇନ୍ଦା ସଂସ୍ଥା ସମସ୍ତେ ଏହି ସନ୍ଦେହ ରହିବା ଉଚିତ। ଗୋଟେ କଥା ହଉଛି ଯେ ୟାକୁ ରଷିଆ କାହିଁକି ପର୍ଯ୍ୟନ୍ତ କହୁନି ଯେ ଏଥିଜେନ୍ ଆଟାକ୍ ଅନ୍ ଦ ଓଲିଗାର୍ଡ ବାଇ ଦ ୟୁନାଇଟେଡ୍ ଷ୍ଟେଟ୍ସ। ତାର କାରଣ ଗୋଟିଏ ଯେ ଯଦି ୟୁନାଇଟେଡ୍ ଷ୍ଟେଟ୍ସକୁ ଦୋଷୀ ବୋଲି ରଷିଆ ଠାବ କରେ, ତାହେଲେ ରଷିଆକୁ କିଛି କାଉଣ୍ଟର ମେଜର୍ସ ନେବା ପାଇଁ ପଡିବ, ଯୋଉଟା କି ଏହି ପରିସ୍ଥିତିରେ ସମ୍ଭବ ନୁହେଁ। ସେଇଥିପାଇଁ ଏସବୁ ମୃତ୍ୟୁକୁ ସନ୍ଦେହ ଭିତରେ ରହିଲେ ବି ସେ ସନ୍ଦେହ ଭିତରେ ରହିବା ପାଇଁ ଦିଆଯାଉଛି, ତାର ଖୁଲାସା କରାଯାଉ ନାହିଁ। ଭବିଷ୍ୟତରେ ହେଇପାରେ ଏହାର କୌଣସି ଖୁଲାସା ହେଇପାରେ, କିନ୍ତୁ ବର୍ତ୍ତମାନ ମତେ ଯାହା ଲାଗୁଛି ଏହାଦ୍ୱାରା ରଷିଆ ଠାରୁ ବେଶୀ ସନ୍ଦେହରେ ଘେରରେ ରଷିଆର ଯୋଉମାନେ ଶତ୍ରୁ, ପର୍ଟିକୁଲାରଲି ପାଶ୍ଚାତ୍ ଦେଶ ଯୋଉମାନଙ୍କର ଆସେଟ୍ସ ଅଛନ୍ତି ଦୁନିଆ ସାରା, ସେମାନଙ୍କୁ ବି ସନ୍ଦେହର ଘେରରେ ମୁଁ ରଖିବି। କନ୍କ୍ଲୁସିଭଲି କୁହାଯାଇ ପାରିବନି କିଏ ଏଥିପାଇଁ ଦାୟୀ, କିନ୍ତୁ ଗୋଟେ କଥା ସତ ଯେ ଏଗୁଡା ସବୁ ଅସ୍ୱାଭାବିକ ମୃତ୍ୟୁ ଏବଂ ୟାର ପଛରେ କାହାର ନା କାହାର ହାତ ଅଛି ନିଶ୍ଚିତ ଭାବରେ। କିନ୍ତୁ ଆକସ୍ମିକ ମୃତ୍ୟୁକୁ ନେଇକି ଯେହେତୁ ଏପର୍ଯ୍ୟନ୍ତ ପରଦା ଉଠିନି ଯେ କିଭଳି ମୃତ୍ୟୁ ହେଉଛି, ତାହା ମଧ୍ୟ ସସ୍ପେନ୍ସ ଭିତରେ ରହିଛି। ଦୁଇ ସାମରିକ କର୍ତ୍ତୃପକ୍ଷଙ୍କର ମୃତ୍ୟୁକୁ ନେଇକି ମଧ୍ୟ ଚର୍ଚ୍ଚା ଲାଗି ରହିଛି। ଇଏ କୋଉଠି ନା କୋଉଠି ଯେତେବେଳେ ଘଟୁଛି ଘଟଣା, ତା ପଛର କାରଣ ବାହାର କରିବାର କେତେ ଆବଶ୍ୟକତା ରହୁଛି? ଓବିଏସଲି କାରଣ ତ ଡେଫିନେଟଲି ରଷିଆନ୍ ଜାଣନ୍ତି ଏହାର କାରଣ କ'ଣ, କାରଣ ଯଦି ସେମାନେ ଏଲିମିନେଟ୍ କରିଥିବେ ତାର କାରଣ ତ ସେମାନେ ଜାଣନ୍ତି, କିନ୍ତୁ ମତେ ଯାହା ଲାଗୁଛି
ଏଇଟା ବି ଲଜିକାଲ କି ଗୋଟେ ଦେଶ ଯେତେବେଳେ ଯୁଦ୍ଧ ଲଢୁଛି ତାର ସାମରିକ କର୍ମଚାରୀ ବା ସେଇ କଣ୍ଟ୍ରିର ଯେଉଁମାନେ ଟପ୍ ଇକୋନୋମିକ ଆଣ୍ଟରପ୍ରିନର୍ସ ସେମାନଙ୍କୁ ଏଲିମିନେଟ୍ କରିବାରେ ରଷିଆର ବା ପୁଟିନଙ୍କର କୌଣସି ସ୍ୱାର୍ଥ ନାହିଁ। କାରଣ ଏମାନଙ୍କ ଏଲିମିନେସନ ଦ୍ୱାରା ରଷିଆର ୱାର୍ ଫାଇଟିଂ କ୍ୟାପାବିଲିଟି କମୁଛି ଏବଂ ରଷିଆର ଶକ୍ତିର ହ୍ରାସ ପାଇବ। ତେଣୁ ମୋର ଧାରଣା ବା ମୋର ମତେ ଯଦି ପଚାରିବେ ମୁଁ ସନ୍ଦେହର ଘେରରେ ରଷିଆର ଯେଉଁମାନେ ବର୍ତ୍ତମାନ ଶତ୍ରୁ ଯେଉଁମାନେ ରଷିଆର ଏଇ ଯୁଦ୍ଧରେ ରଷିଆକୁ ପରାସ୍ତ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କର ହାତକୁ ମୁଁ ପ୍ରଚ୍ଛନ୍ନ ଭାବରେ ଦେଖିବି ରାଦର ଦେନ୍ କ୍ରେମଲିନର ଷଡ଼ଯନ୍ତ୍ର ବୋଲି। ତେଣୁ ମୋର ଯାହା ମନେ ହୁଏ ଯେ କ୍ରେମଲିନ ଏଥିରେ ଯୁକ୍ତ ନାହିଁ। ଯଦି ଏଇ ଅସ୍ୱାଭାବିକ ମୃତ୍ୟୁ ଗୁଡିକ ସବୁ ଅସ୍ୱାଭାବିକ ମୃତ୍ୟୁ ଏବଂ ନ୍ୟାଚୁରାଲ ମୃତ୍ୟୁ ନୁହେଁ ତାହେଲେ କ୍ରେମଲିନ ଠାରୁ ବେଶୀ ସନ୍ଦେହର ଘେରରେ ଆସିବେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ପର୍ଟିକୁଲାରଲି ୟୁନାଇଟେଡ ଷ୍ଟେଟ୍ସ ଆଣ୍ଡ ଅଦର କଣ୍ଟ୍ରିଜ ଯେଉଁମାନେ ୟୁକ୍ରେନକୁ ସପୋର୍ଟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସାର ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଥିଲେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।